କିଛି ଯାତ୍ରା କେବଳ ନୂଆ ଜାଗା ଦେଖିବା ପାଇଁ ନୁହେଁ, ବରଂ ନିଜର ଲୋକମାନଙ୍କ ସହ ଅମୂଲ୍ୟ ସ୍ମୃତି ତିଆରି କରିବା ପାଇଁ। ଆଜିର ଏହି ଜର୍ଣ୍ଣିଟି ଆମ ଫ୍ୟାମିଲି ପାଇଁ ବହୁତ ସ୍ପେଶାଲ। ମୋ ବାପା, ମା, ମୋ ଭଉଣୀର ଶାଶୁ, ଶ୍ୱଶୁର ଆଉ ମୋ 80 ବର୍ଷିଆ ବୁଢ଼ୀ ଆଈ। ତାଙ୍କ ଜୀବନର ପ୍ରଥମ ଫ୍ଲାଇଟ୍ ଏଇଟା। ତାଙ୍କ ମୁହଁରେ ହସ ଦେଖି ମୋ ମନ ବି ଖୁସିରେ ଭରିଗଲା। ଫ୍ଲାଇଟ୍ ଭିତରେ ସମସ୍ତଙ୍କ ଖୁସିକୁ ମୁଁ କ୍ୟାମେରାରେ କ୍ୟାପଚର କରୁଥିଲି, କାହିଁକିନା ଏଭଳି ମୁହୂର୍ତ୍ତ ବାରମ୍ବାର ଆସେ ନାହିଁ। ବହୁତ ଦିନ ପରେ ଆମ ପୁରା ଫ୍ୟାମିଲି ଏକା ସାଙ୍ଗରେ ଟ୍ରାଭେଲ କରୁଛୁ। ଝରକା ସାଇଡରେ ବସି ପଡୁଥିଲୁ ଫାଷ୍ଟ ଟାଇମ ହାତୀ କହିଲା କହିଲି ଡରଟା ଛାଡିଯିବ। କଣ ଏତେ ଡର କଣ? ଡର ଲାଗିଲା ଏନେ ଯିବା ଝରକା ସାଇଡରେ ବସିବୁ, କେତେ ଜିନିଷ ଦେଖିବେ। ଏହି ମେମୋରି ସାରା ଜୀବନ ପାଇଁ ଆମ ସହ ରହିବ। ସନ୍ଧ୍ୟା ସମୟରେ ଆମେ ବନାରସର ପ୍ରସିଦ୍ଧ ଗଙ୍ଗା ଆରତୀ ଦେଖିବାକୁ ଗଲୁ। ଘଣ୍ଟର ଧ୍ୱନି, ମନ୍ତ୍ର ଉଚ୍ଚାରଣ, ଦୀପର ଆଲୋକ ଆଉ ଗଙ୍ଗା ନଦୀର ପବିତ୍ର ପରିବେଶ ସବୁକିଛି ମନକୁ ଏକ ଅଲଗା ଶାନ୍ତି ଦେଉଥିଲା। ସେହି ମୁହୂର୍ତ୍ତରେ ଲାଗୁଥିଲା ଯେମିତି ସମୟ କିଛି ସମୟ ପାଇଁ ଅଟକି ଯାଇଛି। ତାପରେ ଆମେ ମଣିକର୍ଣ୍ଣିକା ଘାଟ ଗଲୁ। ଏହି ଜାଗାରେ ଆସି ଜୀବନର ସବୁଠୁ ବଡ଼ ସତ୍ୟକୁ ନିଜର ଆଖିରେ ଦେଖିବାକୁ ମିଳିଲା। ଜଳୁଥିବା ଚିତାକୁ ଦେଖି ମୋ ମନରେ ଗୋଟିଏ ପ୍ରଶ୍ନ ଆସିଲା। ଆମ ଜୀବନରେ ଏତେ ଛୋଟ, ତଥାପି ଆମେ କେତେ ରାଗ, ଅଭିମାନ, ଚିନ୍ତା ଆଉ ଅହଙ୍କାରକୁ ଧରି ରହୁଛୁ। ଶେଷରେ ଆମ ସହ କିଛି ବି ଯାଏନି, ରହିଯାଏ କେବଳ ଆମ ଭଲ ପାଇବା, ଆମ ଭଲ କର୍ମ ଆଉ ଲୋକମାନଙ୍କ ମନରେ ଛାଡ଼ି ଯାଇଥିବା ସ୍ମୃତି। ସେହି ମୁହୂର୍ତ୍ତରେ ମୁଁ କେବଳ ଗୋଟିଏ କଥା ଭାବୁଥିଲି, ଜୀବନ ବହୁତ ଛୋଟ, ତେଣୁ ଯେତେ ପାରିବ ନିଜ ଲୋକମାନଙ୍କ ସହ ସମୟ କାଟ, ସେମାନଙ୍କୁ ଭଲ ପାଅ ଆଉ ପ୍ରତ୍ୟେକ ଦିନକୁ ଖୁସିରେ ବଞ୍ଚୁଥାଅ। ବନାରସ ଆମ ପାଇଁ କେବଳ ଗୋଟିଏ ଟ୍ରାଭେଲ ଡେଷ୍ଟିନେସନ୍ ନୁହେଁ, ଏହା ଆମ ଫ୍ୟାମିଲି ସହ କାଟିଥିବା ଏକ ସୁନ୍ଦର ଅନୁଭୂତି ଆଉ ଜୀବନର ଗୋଟିଏ ବଡ଼ ଶିକ୍ଷା। ଏହି ଜର୍ଣ୍ଣି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜର୍ଣ୍ଣିରେ। ଧନ୍ୟବାଦ।